ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ସିବିଆଇ ଦାବି ତଥା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାକୁ ତାର ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ଯେଉଁ ପ୍ରତିବାଦ ବିଧାନସଭାର ଘେରାଉ କରିବା କାର୍ଯ୍ୟକ୍ରମ ରଖିଥିଲା ତାହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା ଏକ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି ଆମର ମଧ୍ୟ ଅଧିକାର ଅଛି ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗାଇ ଆକ୍ରମଣ କରିବ आठू बळी दुःख कसा नाही गेली जेव्हा भिड सब गणमाध्यम आम्ही देखील सोशल मीडिया रे देखील आम कार्यकर्ता जेव्हा धळा सार्ट पिंधा किती जुवक मे मिळत आक्रमण करुले सार्ट पिंधा युवक जुवक मे किजू जनता दळर गुंडा तो से सिजु जनता दळर गुंडा मे प्रथम पोलिस उपरक्र पथर मारले लाज पोलिस जतबर जुव कार्यकर्ता कर गुंडा मे पूण आक्रमण कले तार तदंत दाबी दीरे गोष्ट कॅपिटाल पोलीस स्टेशन भारती रे भारतीय जनता पार्टी जुव मोर्चार जे राष्ट्रीय नेत्री अर्पिता बड़जना नेतृत्व दीर्घ समय धरी एफआईआर दे एफआईआर की पंजीकरण है रात तीन टा पर्यंत सेठारे उपस्थित रहिले पूर्वतन मंत्री पूर्वतन सभापति मनमोहन सामल जा बुझा सुझा उठाई उठे आ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଞ୍ଜିକରଣ ହୋଇନାହିଁ ଇଏ ସୂଚନା ଦେଉଛି ସିଧାସଳଖ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଅଛି ଖୋଦ୍ ଭୁବନେଶ୍ୱରରେ ରାଜଧାନୀର କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଏଫ୍ଆଇଆର୍ ରେଜିଷ୍ଟର୍ଡ଼ ହେଉନାହିଁ ସମସ୍ତ ତଥ୍ୟ ପ୍ରମାଣ ଥିଲାବେଳେ ଏ ଆଇନ ତ ସମସ୍ତଙ୍କ ପାଇଁ ସମାନ ନା ନାହିଁ ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ନିଶ୍ଚିତ ଭାବେ ଯାଉଛି କାମ କରିବ ଇଏ ଆଇନ ନୁହେଁ କି ଯେଉଁ ପୋଲିସ କର୍ମଚାରୀମାନେ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅମାନୁଷିକ ଭାବରେ ବାଡ଼େଇଲେ ମହିଳା କର୍ମକର୍ତ୍ତାମାନଙ୍କୁ ଯେଉଁ ଅସଦ୍ ଆଚରଣ କଲେ ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି ଯୁବ ମୋର୍ଚ୍ଚାର ବାଇଶ ଜଣ କାର୍ଯ୍ୟକର୍ତ୍ତାଙ୍କୁ ସଭାପତି ସମେତ ତାଙ୍କର ସମସ୍ତ ପଦାଧିକାରୀଙ୍କୁ ଯେଉଁଭଳି ଭାବରେ ରାତି ଅଧରେ

ତାଙ୍କର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଚହଲ ବି ଆସିଥିଲେ ତାଙ୍କୁ ଯେଉଁଭଳି ଭାବରେ ପୋଲିସ ତ ନିଜେ ଗିରଫ କଲା ପୋଲିସ ତାଙ୍କୁ ନେଇକି ବାରାକରେ ରଖିଲା ସେ କେଉଁଠି ଗୁଣ୍ଡାମି କଲେ କେଉଁଠି ପୋଲିସ ଉପରେ ଆକ୍ରମଣ କଲେ ଇଏ ତ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କେଉଁଠି ନା କେଉଁଠି କାହା ନିର୍ଦ୍ଦେଶରେ ଯୁବ ମୋର୍ଚ୍ଚାର ପ୍ରଦେଶର ନେତାମାନଙ୍କୁ ସଙ୍ଗୀନ ଦଫା ଲଗେଇଲେ ଏବଂ ତାଙ୍କୁ ଜେଲ୍ ପଠେଇଲେ ଇଏ ପୋଲିସର ଯେଉଁ ମିଥ୍ୟା ମୋକଦ୍ଦମାର ଇଏ ହେଉଛି ନଗ୍ନ ଉଦାହରଣ ପୋଲିସ ତାଙ୍କୁ ଗିରଫ କରିକି ନେଉଛି ଏବଂ ତାଙ୍କୁ ଗାଡ଼ିରେ ରଖି ଟେକିକି ନେଉଛି ଗଣମାଧ୍ୟମରେ ଦୃଶ୍ୟ ଦେଖୁଛି ସମସ୍ତ ସାମ୍ବାଦିକ ବନ୍ଧୁମାନେ ବି ମଧ୍ୟ ଦେଖିଛନ୍ତି ନେତାମାନଙ୍କୁ ଗିରଫ କରି ନେବା ଗାଡ଼ିରେ ବସେଇବା ତାଙ୍କୁ ବାରାକ୍ରେ ରଖିବା ତାଙ୍କ ଉପରେ ତିନିଶହ ସାତ ଦଫା ଭଳି ସଙ୍ଗୀନ ଦଫା ଲଗାଇବା ଇଏ କେଉଁଠି ନା କେଉଁଠି ପ୍ରମାଣ କରୁଛି ପୋଲିସ ଇଏ ମିଥ୍ୟା କେସ୍ରେ ପାରଙ୍ଗମ ହୋଇଛନ୍ତି ଇଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୂର୍ବରୁ ସମସ୍ତ ସୂଚନା ଦେଇ ଆଲୋଚନା କରି ବିଧାନସଭା ଘେରଉ କାର୍ଯ୍ୟକ୍ରମ ଚାଲିଥିଲାବେଳେ ଯେଉଁ ସେଠି ପ୍ରାୟୋଜିତ ବ୍ୟକ୍ତିମାନେ ସେ ଧଳା ସାର୍ଟ ପିନ୍ଧା ବ୍ୟକ୍ତି ସେମାନେ ଗଣ୍ଡଗୋଳ ଭିଆଇଲେ ଏବଂ ସେଥିରେ କିଛି ମୁଷ୍ଟିମେୟ ପୋଲିସ ପ୍ରଶାସନିକ ଅଧିକାରୀ ସେମାନେ ତାଙ୍କର ସରକାରଙ୍କ ପ୍ରତି ଅତ୍ୟଧିକ ଆନୁଗତ୍ୟ ପ୍ରକାଶ କରିବା ପାଇଁ সে গণ্ডগোল বর্ভরচিত ভাবে আক্রমণ করলে এটি যেভাবে ভাবে গতকাল যেতবে ক্যাপিটাল হসপিটাল কার্যকর মানুষ নিয়ে যাই তার দেড় ঘটা পরে মুজে যাইছি সেটি মুজে যাই কার্যকর যে দেখিলি স্টেচর উপরে ଟ୍ରିଟମେଣ୍ଟ ହେଉଛି ତାଙ୍କୁ ବେଡ଼୍ ମଧ୍ୟ ଦିଆଯାଇନାହିଁ ଅପରପକ୍ଷରେ ଯେତେବେଳେ ପୋଲିସ ପ୍ରଶାସନକୁ କେଉଁଠି ଇଞ୍ଜର୍ଡ଼ ହୋଇଛନ୍ତି ଦେଖିବା ପାଇଁ ମୁଁ ଗଲି ସେ ରୁମ୍କୁ ମୁଁ ଆଚମ୍ବିତ ହୋଇଗଲି ତାଙ୍କୁ ଏସି ରୁମ୍ ଭିତରେ ସମସ୍ତେ ଶୋଇଛନ୍ତି ଉତ୍ତମ ମାନର ଖାଦ୍ୟ ଆପ୍ୟାୟିତ ହେଉଛି ଏବଂ ଏସି ରୁମ୍ ଭିତରେ ଶୋଇଛନ୍ତି ମୁଁ ସେ କଥାକୁ ମଧ୍ୟ ସୋଚକିରେ ଦେଖିକି ଆସିଛି ତା ପରେ ପରେ ବିଧାୟକ ଦଳର ବିରୋଧୀ ଦଳର ନେତା ଗଲେ ସେଠି ମଧ୍ୟ ତାଙ୍କୁ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନ ଛାଡ଼ିଲା ଗଣମାଧ୍ୟମରେ ଯେଉଁଭଳି ଭାବରେ ଡିଜି ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ସିପି ମହୋଦୟ ଯେଉଁ ବିବୃତ୍ତି ରଖିଲେ ଏହା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଇଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା ଅଧର୍ମ ବହୁ ହେଲାଣି ବହୁ ଅଧର୍ମ ହେଲାଣି ଏସବୁ ବେଶି ଦିନ ଆଉ ଚଳିବନି ଧର୍ମର ପ୍ରତିଷ୍ଠା ହେବ ଆମେ ନବବାବୁଙ୍କର ହତ୍ୟାର ସିବିଆଇ ତଦନ୍ତ ଦାବି କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଦାବି ଚାଲୁ ରହିବ ରାଜ୍ୟରେ ଏ ଆନ୍ଦୋଳନ ମଧ୍ୟ भारतीय जनता पार्टी निर्णायक मोड़ पर्यटन नब धन्यवाद। ये जो धड़ा सार्ट पिंधा कथा मु जो युवक ये किए ये पूरा सफा सफा भाव चीज आम आशा करदंत करे या स्पष्ट भाव पुलिस प्रशासन राज्यवासी आगे